ओम शांति। सोमेश्वर निराकार शिव पितांकर सोमरस अर्थात ज्ञानामृत को पान करुथिबा संगम जुगी ब्रह्मामुख वंशावली श्रेष्ठ ब्रह्मावश्य ब्राह्मण मानंकु हृदय सहित शुभेच्छा शुभ अभिनंदन सुप्रभात सुस्वागतम। बिंदु एपरी एक जिनिष प्रत्येक क्षेत्र रे तार महत्व स्पष्ट रूप रे बारी हेई पड़े जेपरी कि शुभ कार्य रे मथारे तिलक बिंदु लगेबा ठारु आरंभ करी कौनसी कथावस्तु को समाप्त करिबा पर्यंत बिंदु को अग्राधिकार दिया जाइछि। बिंदु बिंदुरु सिंधुर सृष्टि ए कथा मध्य समस्ते जानिछन्ति जहार नाम मध्य रखा जाइछि बिंदु सरोवर एवं कहानी मध्य अछि ए बिंदु सागर रे बा बिंदु सरोवर रे स्नान कले सकल पापना सही जीवार एहा मध्य गायन रहिछे। व्यवसायी माने दीपावली रे पुरुणा हिसाब किताबर खाता को बिंदु लगाई समाप्त करुथिबा बेले सर्वोपरि सृष्टि रजयिता स्वयं भगवान हेउछन्ति बिंदु निराकार ज्योति स्वरूप एवं आमे समस्ते मध्य ज्योतिर्बिंदु स्वरूप आत्मा ए शरीर रूपक कर्मेन्द्रिय को नहीं आमे कार्य व्यवहार करुथाई आमे वास्तवरे शरीर नुहे आत्मा से ही बिंदु स्वरूप। भक्तटीए मध्य भगवानंकर बिंदुए करुणार आशाई ही प्रार्थना करी थाए गीत मध्य गाई थाए जेपरी कि बिंदुए करुणा मागी थिली प्रभु सिंधुए अजाड़ी देला चरण शरण मागी थिली प्रभु कोल कुठाई नेला। यही कथाटी को वास्तविक भावरे रूपायन करुछंती स्वयं निराकार परमात्मा पिता यही कल्याणकारी संगम जुगरे यही मध्यवर्ती समय अर्थात कलिजुगर अंत एवं सत्ययुगर प्रारंभ यही कल्याणकारी पुरुषोत्तम संगम युग पुरुषोत्तम एथिपाई कहा जाइछि जे यही समय रे स्वयं भगवान आत्मा पुरुष को श्रेष्ठ रूप से गढ़ुछंती जहाँ मायार कबल रे पड़ी शक्तिहीन हो जाइछे सही आत्मा को संपूर्ण सतप्रधान पवित्र करी दैवी गुण संपन्न देवतारे परिवर्तित करुछंती सेति पाई एही समयर नामकरण एही परी करा जाइछे कल्याणकारी पुरुषोत्तम संगम युग ठीक एही संगम युगर श्रेष्ठ बेलारे स्वयं ज्योतिर्बिंदु शिव पिता आसी अमूल्य ज्ञान बिंदु प्रदान करुछंती एवं एही ज्ञान एपरी जे यार प्रत्येक बिंदु अमूल्य अटे ज्ञानर गोटिए बिंदु मुक्ति आउ जीवन मुक्ति प्रदान मध्य करिथाए तेबे ज्ञानर गोटिए बुंदा हेउछि निजकु आत्मा मने करी निराकार शिव बाबांकु मने पकेइबा। भगवान कहुछंती एकमात्र बाबांक स्मृति रे रहिबार पुरुषार्थ कर एहिथिरे ही निजर तथा अन्य मानंकर उन्नति समाहित ही रहिछि। तुमे माने जेते बेले
ଶିବ ବାବାଙ୍କ ସ୍ମୃତିରେ ବସୁଛ, ସେତେବେଳେ ଅନ୍ୟମାନଙ୍କୁ ଯେପରି ଶାନ୍ତିର ଦାନ ଦେଉଛ, ଏହା ମଧ୍ୟ ଅନ୍ୟମାନଙ୍କୁ ଅନୁଭବ ହେବ। ନିଜ ନିଜ ଭିତରେ ଦେହ ଅଭିମାନର ଅର୍ଥାତ୍ ଶାରୀରିକ କଥାବାର୍ତ୍ତା ହେବା ଛାଡ଼ି ଆତ୍ମିକ କଥାବାର୍ତ୍ତା ହେବା ଉଚିତ। ଏହାଦ୍ୱାରା ଉନ୍ନତି ହୋଇ ଚାଲିବ। ତୁମକୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। କୁହାଯାଏ ନା, ପୁତ୍ର ପିତାଙ୍କର ପ୍ରତ୍ୟକ୍ଷତା କରିଥାଏ ଏବଂ ପିତାଙ୍କ ଦ୍ୱାରା ମଧ୍ୟ ପୁତ୍ର ପ୍ରତ୍ୟକ୍ଷ ହୋଇଥାନ୍ତି। ତେବେ ତୁମେମାନେ ଯେତିକି ଯେତିକି ନିରାକାର ପରମାତ୍ମା ଶିବ ବାବାଙ୍କର ପ୍ରତ୍ୟକ୍ଷତା କରିବ, ସମସ୍ତଙ୍କୁ ଶାନ୍ତି ଏବଂ ସୁଖର ମାର୍ଗ ଦେଖାଇବ, ସେହି ଅନୁସାରେ ତୁମକୁ ପୁରସ୍କାର ଅର୍ଥାତ୍ ଶତପ୍ରଧାନ ସତ୍ୟଯୁଗୀ ନୂତନ ଦୁନିଆରେ ଉଚ୍ଚ ପଦ ମିଳିବ। ଯେହେତୁ ଭଗବାନ ଏବେ ଆସିଛନ୍ତି ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ, ଅର୍ଥାତ୍ ଏହି କଳିଯୁଗର ଅନ୍ତ ପରେ ସ୍ୱର୍ଗ ଦୁନିଆ ସ୍ଥାପନ କରିବା ପାଇଁ, ତେଣୁ ତୁମେ ସନ୍ତାନ ହିସାବରେ ମଧ୍ୟ ବିଶ୍ୱକୁ ଶାନ୍ତି ଦାନ କରିବାର ସେବା କରିବା ଦରକାର। ବାବାଙ୍କ ସମାନ ଦୁଃଖ ହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। କେବଳ ଭଗବାନ ଆମର ପିତା ବା ଆମେମାନେ ଭଗବାନଙ୍କର ସନ୍ତାନ ଏହି କଥା କହିଦେଲେ ହେବ ନାହିଁ। ଭଗବାନ ଯିଏ ଯେପରି ଏବଂ ତାଙ୍କର କର୍ତ୍ତବ୍ୟ ଯାହା, ଆମେ ମଧ୍ୟ ଭଗବାନଙ୍କ ପରି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି, ଭଗବାନଙ୍କର ସନ୍ତାନ ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ, ଆମକୁ ମଧ୍ୟ ସେହି ଗୁଣ ଧାରଣ କରି ସେହିଭଳି କର୍ତ୍ତବ୍ୟ କରିବା ଦରକାର। ତେଣୁ ବାବାଙ୍କ ସମାନ ସାରା ଦୁନିଆର ଦୁଃଖ ହର୍ତ୍ତା ରୂପରେ ପ୍ରତୀୟମାନ ହେବା ଦରକାର, ସମସ୍ତଙ୍କର ସୁଖକର୍ତ୍ତା ହେବା ଦରକାର। ଏକମାତ୍ର ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରଖିବାକୁ ହେବ, ଅର୍ଥାତ୍ ବୁଦ୍ଧିର ଯୋଗ ନିରନ୍ତର ଏକ ନିରାକାର ପରମାତ୍ମାଙ୍କ ସହିତ ଲଗେଇ ରଖିବା ଦରକାର। ଅନ୍ୟ କୌଣସି ଦେହଧାରୀ ମନୁଷ୍ୟ ହୁଅନ୍ତୁ, ଶରୀରର ସମ୍ବନ୍ଧୀ ହୁଅନ୍ତୁ, ବସ୍ତୁ ବୈଭବ ଯାହା ବି ହେଉ, ସବୁକିଛି ଦୁଃଖଦାୟୀ। ତେଣୁ ନିମିତ୍ତ ହୋଇ କେବଳ କର୍ତ୍ତବ୍ୟ ପାଳନ କରିବା ଦରକାର, କିନ୍ତୁ ବୁଦ୍ଧିର ଯୋଗ ଏକ ନିରାକାର ପରମାତ୍ମାଙ୍କ ସହିତ ଯୋଡ଼ି ହୋଇ ରହିବା ଦରକାର। ଭଗବାନ ବରଦାନ ଦେଉଛନ୍ତି କି ନିଜର ସାହସ ଯୁକ୍ତ ବା ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ମାୟାକୁ ଶକ୍ତିହୀନ କରିଦେଉଥିବା ସାହସୀ ଆତ୍ମା ହୁଅ। ଯେଉଁ ପିଲାମାନେ ଏକ ବଳ ଏକ ଭରସାରେ ରହିଥାନ୍ତି, ଏକ ବଳ ଏକ ଭରସା ସେହି ପରମାତ୍ମା ହିଁ ଅଟନ୍ତି। ଯେଉଁ ପିଲାମାନେ ଏହି ସ୍ମୃତିରେ ରହିଥାନ୍ତି, ସର୍ବଦା ସାହସପୂର୍ଣ୍ଣ ସଂକଳ୍ପ କରିଥାନ୍ତି ଯେ ମୋତେ ବିଜୟୀ ହେବାକୁ ହିଁ ପଡ଼ିବ, ସେମାନଙ୍କୁ ମଧ୍ୟ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗର ଅନୁଭବ ସର୍ବଦା ହୋଇଥାଏ। ନିର୍ମାଣଚିତ ସ୍ଥିତିର ଆସନ ଉପରେ ବସି ଦାୟିତ୍ୱର ମୁକୁଟ ଧାରଣ କରିବା ହିଁ ବାସ୍ତବରେ ଶ୍ରେଷ୍ଠତା ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ, ଏହି କାମନା କରି ଚାଲିବା। ଏହି ଶୁଭ ସଂକଳ୍ପ
शुद्ध संकल्प रखिबा। ओम शांति, ओम शांति, ओम शांति।